ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିଛନ୍ତି। ଦୀର୍ଘ 12 ବର୍ଷ ପରେ ଏହି ତିନୋଟି ରାଶିର ଦୁଃଖର ସମୟ ଯିବାକୁ ଯାଉଛି। ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜ ଉଚ୍ଚ ରାଶି କର୍କଟ ରାଶିରେ ଆଜି ପ୍ରବେଶ କରିଛନ୍ତି। ଧନ, ମାନ, ସମ୍ମାନ ସବୁ ପ୍ରାପ୍ତି ହେବା ସହିତ ଏହି ତିନୋଟି ରାଶିର ଲୋକମାନେ ବହୁତ ଉନ୍ନତି କରିବେ। ଅଟକିଥିବା ସବୁ କାର୍ଯ୍ୟ ପୂରଣ ହେବ। ଯେଉଁମାନେ ଚାକିରି ପାଇଁକି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ପିରିୟଡ଼ ରହିବ। ନୂଆ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି, ଘର କ୍ରୟ କରିପାରନ୍ତି, ଲ୍ୟାଣ୍ଡ ବି କ୍ରୟ କରିପାରନ୍ତି। ଏହି ସମୟରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। କେଉଁଠାରୁ ମଧ୍ୟ ଫସିଥିବା ଟଙ୍କା ଆପଣଙ୍କୁ ପ୍ରାପ୍ତି ହୋଇପାରେ କିମ୍ବା ଧନ ଲାଭ ମଧ୍ୟ ହୋଇପାରେ ଆପଣଙ୍କୁ। ଉଭୟ ଭୌତିକ ସୁଖ ଏବଂ ଆଧ୍ୟାତ୍ମିକ ସୁଖ ସ୍ତରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଗୁରୁ ବୃହସ୍ପତି ଜଳତତ୍ତ୍ୱ ରାଶିରେ ବହୁତ ବଢ଼ିଆ ରେଜଲ୍ଟ ଦେଇଥାନ୍ତି। ଏହି ତିନୋଟି ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି, ବିଛା ରାଶି ଏବଂ କର୍କଟ ରାଶି। ଯେଉଁମାନେ ମଧ୍ୟ ଗୁରୁ ବୃହସ୍ପତିଙ୍କ ଉଚ୍ଚ ଫଳ ଆଶା କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଆଜିଠାରୁ ବିଷ୍ଣୁ ସହସ୍ର ନାମ ପାଠ କରିବା ଆରମ୍ଭ କରିଦିଅନ୍ତୁ। ଜୟ ଜଗନ୍ନାଥ।